হেই এটা তো মাথা অপেক্ষা করছো? হ্যাঁ আস্তে আস্তে ও জোরে কলে কষ্ট হবে ଆଉ କାହାର ପଶିଲା କଣ ବା ମୁଁ ବିଲେଇ ନା କଣ? ନାଇଁ ନାଇଁ ମୋ କହିବା କଥା ସିଲା ମୁଁ ଉଠି ବସି ବସି ଗୋଟେ ସିନେମା ସାରିସାରିଲା ସିନେମାଟା 2.5 ଘଣ୍ଟା ହବ ମୁଁ କିନ୍ତୁ 3 ଘଣ୍ଟା ଅପେକ୍ଷା କଲି ତଥାପି ତମେ ଆସ ହଉ ଚାଲ କାହିଁ ଡାକିଥିଲ କୁହ ପ୍ରଥମେ କୋଉଟା କହିବି? ଟପ୍ 5 ହେଡଲାଇନ୍ସଟା କହିବି ନା ବିଷୟବସ୍ତୁଟା କହିବି? ଗୋଟେ କାମ କର ତୁମେ ଟପ୍ 5 ହେଡଲାଇନ୍ସଟା କୁହ ଆଚ୍ଛା ବେକ ସୁନା ଭଲ ନା ଅଣ୍ଟା ସୁନା ଭଲ? ତା ତଳକୁ ଆଉ ଟିକେ ବେଶୀ ଭଲ ଅଭଦ୍ର। ଆଚ୍ଛା ମୁଁ ଯଦି ଏନେ କହିବି ତମ ସହିତ ଯିବା ପାଇଁ ତମେ ମତେ ନବ ନା ନବ? ମୁଁ ଯଦି ତମକୁ ଦେବାକୁ କହିବି ତମେ ଦେବ ନା ଦେବ ଆଉ ଆଉ ଅଭଦ୍ର। ଆଚ୍ଛା ସ୍ୱାମୀ ଆଉ ବୟଫ୍ରେଣ୍ଡ ଭିତରେ ଫରକ କଣ? ଏଇଗୁলো କଥା କହିଲେ ନା ସ୍ୱାମୀକି ଦେବେନି ବୟଫ୍ରେଣ୍ଡ ମନା କରିବେନି ଆଉ ଅଭଦ୍ର। ଆଚ୍ଛା ମତେ ଯୋଉ ବାହାଘର ପରେ ଯୋଉ ପ୍ରଥମେ ବୁଲାବୁଲି କରିବାକୁ ନବ କୋଉ ଜାଗାକୁ ନବ? ଇଏ ଖଟୁକୁ ଅଭଦ୍ର। ଆଚ୍ଛା ମତେ ଖାଲି ଗୋଟେ କଥା କୁହ, ଶୀତ ଛାଡ଼ିଗଲା ପୁଅ ବେଶୀ ଭଲ ପାଏ ନା ଝିଅ ବେଶୀ ଭଲ ପାଏ? ପୁଅ ପିଲା ବେଶୀ ଭଲ ପାଆନ୍ତି ତାକୁ ଯିଏ ପ୍ରଥମେ ମନ ଦେଇଥାଏ ଝିଅ ପିଲା ଭଲ ପାଆନ୍ତି ବେଶୀ ତାକୁ